ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଯାହା ଥମ୍ନେଲ୍ରେ ଲେଖା ଅଛି, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରି ଜେଲ୍ରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି ମହିଳା, ଆଉ କ'ଣ ହେଇଛି ତାପରେ କ'ଣ ରହିଛି ଡିଟେଲ୍ସ ଖବର, ଆସନ୍ତୁ ଭିତରକୁ ଯିବା ଆଉ ଜାଣିବା। ଆମର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ, ତାଙ୍କୁ ହିଁ ହତ୍ୟା କରିଥିଲେ। ଇଏ ଯେଉଁ ସ୍ତ୍ରୀ ଲୋକ ଦେଖିପାରୁଛନ୍ତି ଆପଣମାନେ ଫଟୋରେ, ତାଙ୍କ ନାଁ ନଳିନୀ ରହିଛି। ଇଏ ଜେଲ୍ରେ ହିଁ ରହୁଥିଲେ, କିନ୍ତୁ କିଛି ଦିନ ହେବ ତାଙ୍କର ଝଗଡ଼ା ହେଇଥିଲା ସେଇ ଯେଉଁ ଜେଲ୍ ଭିତରେ ଆଉ ଜଣଙ୍କ କର୍ମଚାରୀଙ୍କ ସହିତ। ସେଇ ତାପରେ ହିଁ ନଳିନୀ ତାଙ୍କ ଶାଢ଼ୀରେ ହିଁ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଥିଲେ, ଯେଉଁଟା ଫାଶୀ ଦେଇକି ଆତ୍ମହତ୍ୟା ପାଇଁ ଚେଷ୍ଟା କରିଥିଲେ। ନଳିନୀ ବର୍ତ୍ତମାନ ଭେଲୁର ଯେଉଁ ତାମିଲନାଡ଼ୁର ଭେଲୁର ଜେଲ୍ରେ ଅଛନ୍ତି, ସଜା ଭୋଗୁଛନ୍ତି। କିନ୍ତୁ ଚେନ୍ନାଇର ଭେଲୁର ଜେଲ୍ରେ ନଳିନୀ ଏପରି ଆତ୍ମହତ୍ୟା ଚେଷ୍ଟା କରିଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଓକିଲ କହିଛନ୍ତି ଯେ ନଳିନୀ ଏବଂ ଅନ୍ୟ କଏଦୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, କଥା ଜେଲର୍ ପାଖରେ ପହଞ୍ଚିଥିଲା, ଏହାପରେ ନଳିନୀ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଓକିଲ ଆହୁରି ମଧ୍ୟ କହିଛନ୍ତି ଏତେ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ନଳିନୀ। ତାଙ୍କର ଓକିଲ ଆହୁରି ମଧ୍ୟ କହିଛନ୍ତି ଯେ ନିଜେ ରାଜୀବ ମାମଲାରେ ଜେଲ୍ରେ ଥିବା ନଳିନୀଙ୍କ ସ୍ୱାମୀ ପତ୍ନୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। କାହିଁକି ନା ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଳିନୀ 29 ବର୍ଷ ହିଁ ଜେଲ୍ କାଟିସାରିଲେଣି। ନଳିନୀ ଯେତେବେଳେ ଜେଲ୍କୁ ଆସିଥିଲେ ସେତେବେଳେ ହିଁ ସେ 2 ମାସର ଗର୍ଭବତୀ ଥିଲେ। କାରାଗାର ଭିତରେ ମଧ୍ୟ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କର ଝିଅ ଆରିଥ୍ରା ବର୍ତ୍ତମାନ ଲଣ୍ଡନରେ ଡାକ୍ତର ଅଛନ୍ତି। ଚେନ୍ନାଇରେ ଜନ୍ମ ହୋଇଥିବା ନଳିନୀ ଇଂରାଜୀ ସାହିତ୍ୟ ଅଧ୍ୟୟନ କରିଥିଲେ ଏବଂ ଶ୍ରୀ ହରନ୍ ତାଙ୍କର ଜୀବନରେ ଆସିବା ପୂର୍ବରୁ ସେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିଥିଲେ। ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କୁ କେବଳ ନଳିନୀ ହିଁ ମାରିନଥିଲେ, ତାପରେ ମଧ୍ୟ ତାଙ୍କ ସହିତ ଆହୁରି ବହୁତ ଜଣ ହତ୍ୟାକାରୀ ଥିଲେ, ତା ମଧ୍ୟରେ ନଳିନୀ ହିଁ ଅନ୍ୟତମ ଥିଲେ। କିନ୍ତୁ ବହୁତ ବର୍ଷ ହେଲା ସେ ଜେଲ୍ରେ ରହିଯାଇଛନ୍ତି, ଜେଲ୍ରେ ରହୁଛନ୍ତି ବି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ମେ ବି ତାଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ସେଥିପାଇଁ ସେମାନେ ଅନ୍ୟ କଏଦୀଙ୍କ ସହିତ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ସେ ଫାଶୀ ପାଇଁ ଉଦ୍ୟମ କରିଥିଲେ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ମତ ରହିଛି, ନଳିନୀ ଆତ୍ମହତ୍ୟା କରିଥିଲେ, ଠିକ୍ ପଦକ୍ଷେପ ନେଇଥିଲେ କି ଭୁଲ ପଦକ୍ଷେପ ନେଇଥିଲେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।